ପିଲାମାନେ ଆମେ ବ୍ୟଞ୍ଜନ ଭିନ୍ନ ବିଷୟରେ ଜାଣିବା। ତ ବ୍ୟଞ୍ଜନର କ'ଣ କ'ଣ ରହୁଛି ନା କ ଖ ଗ ଘ ଙ ଚ ଛ ଜ ଝ ଞ ଟ ଠ ଡ ଣ ତ ଥ ଦ ଧ ନ ପ ଫ ବ ଭ ମ ଜ ର ଳ ତାଳବେଶ ମୁନିଷ ଦନ୍ତସ ୱ ଚନ୍ଦ୍ରବିନ୍ଦୁ ଅନୁସାର। ଏବେ ଅତିରିକ୍ତ ବର୍ଣ୍ଣ ବିଷୟରେ ଜାଣିବା ଡ ଢ ଲ କ୍ଷ। ତ ବର୍ତ୍ତମାନ ଉଚ୍ଚାରଣ କରିବା ଆମେ କେମିତି ଉଚ୍ଚାରଣ କରିବା ଗୋଟିଏ ଗୋଟିଏ କରି କ ଖ ଗ ଘ ଙ ଚ ଛ ଜ ଝ ନ୍ୟ ଟ ଠ ଡ ଢ ଣ ତ ଥ ଦ ଧ ନ ପ ଫ ବ ଭ ମ ଜ ର ଳ ତାଳବେଶ ମୁଦନିଶ ଦନ୍ତସ ୱ ଅନୁସ୍ୱାର ବିସର୍ଗ ଚନ୍ଦ୍ରବିନ୍ଦୁ। ତ ବର୍ତ୍ତମାନ ଅତିରିକ୍ତ ବର୍ଣ୍ଣ ବିଷୟରେ ଆମେ ଜାଣିବା ଢ କ୍ଷ ଲ ଲମ୍ବାଟା ଅତିରିକ୍ତ ବର୍ଣ୍ଣ ବିଷୟରେ ଆସୁଛି ଏବଂ ଡ। ତ ଏଇଟା ହେଉଛି ଅତିରିକ୍ତ ବର୍ଣ୍ଣ।